କୁଆଡ଼େ ଗଲେ ଇଶାନ କିଷାନ? ଫୋନ୍ ଉଠାଉନାହାନ୍ତି, କୁଆଡ଼େ ଗାୟବ ହୋଇଯାଇଛନ୍ତି। କାହାକୁ ବି ଜଣା ନାହିଁ ତାଙ୍କ ନୂଆ ଠିକଣା ସମ୍ପର୍କରେ। ଷ୍ଟାର ଓପନର ଇଶାନ କିଷାନ ଗାୟବ ହେବା ନେଇ ଚାରିଆଡ଼େ ଚର୍ଚ୍ଚା। ସେ କାହିଁକି ଟିମ୍ ଇଣ୍ଡିଆରେ ଖେଳୁନାହାନ୍ତି? ବର୍ତ୍ତମାନ ସେ କେଉଁଠି ଅଛନ୍ତି? ଯେଉଁମାନେ ତାଙ୍କୁ ଫୋନ୍ କରୁଛନ୍ତି, ନା ସେ ଫୋନ୍ ଉଠାଉଛନ୍ତି, ନା ଫୋନ୍ କଲ୍ର ଜବାବ ଦେଉଛନ୍ତି। କ'ଣ ବିସିସିଆଇ ପାଖରେ ଖବର ନାହିଁ ଇଶାନ କିଷାନ କେଉଁଠି ଅଛନ୍ତି? ତେବେ କୁଆଡ଼େ ଗଲେ ଇଶାନ କିଷାନ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସବୁଠୁ ବଡ଼ ଚର୍ଚ୍ଚା ଏଇଥିପାଇଁ ଲାଗି ରହିଛି ଯେ ଇଶାନ କିଷାନଙ୍କ ପରି ଜଣେ ଷ୍ଟାର ବ୍ୟାଟର ଅଚାନକ ଗାୟବ। ଗାୟବ ହୋଇଯିବା ପଛର କାରଣ କ'ଣ? କାହାକୁ ସେ କାରଣ ସମ୍ପର୍କରେ ଜଣାଇଛନ୍ତି ନା ନାହିଁ? ଇଶାନ କିଷାନ ଦଳରୁ ଅପସରି ଯାଇଛନ୍ତି ନିଜ ପାଇଁ। ନିଜର ମାନସିକ ସ୍ଥିତି ଠିକ୍ ନଥିଲା। କ୍ରିକେଟ ଖେଳିବା ପାଇଁ ଯେଉଁ ମାନସିକ ସ୍ଥିତିର ଆବଶ୍ୟକତା ଅଛି, ତାକୁ ନେଇ ପ୍ରସଙ୍ଗ କରି ବର୍ତ୍ତମାନ ସେ ଟିମ୍ରେ ନାହାନ୍ତି। ଶେଷ ଥର ପାଇଁ ଇଶାନ ବିଶ୍ୱକପ୍ ପରେ ଯେତେବେଳେ ଅଷ୍ଟ୍ରେଲିଆ ଭାରତୀୟ ମାଟିରେ ଟି-20 ଶୃଙ୍ଖଳା ଖେଳିଥିଲା, ସେତେବେଳେ ଇଶାନ ଟିମ୍ରେ ଥିଲେ ଆଉ ଦମଦାର ପ୍ରଦର୍ଶନ ବି କରିଥିଲେ। ଦୁଇଟି ଅର୍ଦ୍ଧଶତକ ଇନିଂସ ମଧ୍ୟ ରହିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତ ଟି-20, ଦିନିକିଆ ଓ ଟେଷ୍ଟ ଶୃଙ୍ଖଳା ଖେଳିଥିଲା। ପରେ ପରେ ଆଫଗାନିସ୍ତାନ ସହ ଟି-20 ତଥା ବର୍ତ୍ତମାନ ଇଂଲଣ୍ଡ ସହ ଟେଷ୍ଟ ଶୃଙ୍ଖଳା ଜାରି ରହିଛି। କିନ୍ତୁ କେଉଁଠି ବି ଇଶାନଙ୍କ ଚିହ୍ନବର୍ଣ୍ଣ ନାହିଁ। କ'ଣ ଇଶାନ କିଷାନ ଜାଣିଶୁଣି ନିଜ କ୍ୟାରିୟରକୁ କ୍ଷତି ପହଞ୍ଚାଇବା ପାଇଁ ଏଭଳି କରୁଛନ୍ତି? ଆହୁରି ଏକଥା କୁହାଯାଉଛି, ଇଶାନ କିଷାନ କାହାର ଫୋନ୍ ମଧ୍ୟ ଉଠାଉନାହାନ୍ତି। କିନ୍ତୁ କାହିଁକି? ବିଶେଷ ସୂତ୍ରରୁ ଜଣାଯାଇଛି ଯେ ଦଳରେ ଶ୍ରୀକର ଭରତ ଓ ଜିତେଶ ଶର୍ମା ସାମିଲ ହେବା ପରେ ଇଶାନ କିଷାନ ଖୁସି ନାହାନ୍ତି। ଯେତେବେଳେ ଦଳରେ ଜିତେଶ ଖେଳୁଛନ୍ତି, କିନ୍ତୁ ଇଶାନକୁ ଖେଳାଯାଉ ନାହିଁ, ସେ ନେଇ ଦୁଃଖିତ ଅଛନ୍ତି। ଯେଉଁଥିପାଇଁ ତାଙ୍କର ମାନସିକ ସ୍ଥିତି ଭଲ ନଥିବା କହି ଇଶାନ ଦଳରୁ ଅପସରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଦଳ ପାଇଁ କେବେ ଉପଲବ୍ଧ ହେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏ ମର୍ମରେ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ନିଜର ମତ ରଖିସାରିଛନ୍ତି। ଯେତେବେଳେ ରଣଜୀ ସିଜନ ଚାଲିଛି, ସେତେବେଳେ ଇଶାନ କିଷାନ ପ୍ରଥମେ ରଣଜୀ ଖେଳିବା କଥା। ସମସ୍ତେ ଜାଣିଛନ୍ତି, ଇଶାନ ଝାଡ଼ଖଣ୍ଡ ପକ୍ଷରୁ ରଣଜୀ ଖେଳନ୍ତି। ରଣଜୀରେ ସେ କାହିଁକି ଖେଳୁନାହାନ୍ତି? ଦ୍ରାବିଡ଼ କହିଛନ୍ତି, ଇଶାନ ପ୍ରଥମେ ରଣଜୀ ଖେଳନ୍ତୁ, ନିଜର ଉପଲବ୍ଧତା ଦର୍ଶାନ୍ତୁ, ତେବେ ଯାଇ ଟିମ୍କୁ ଫେରିବେ। କିନ୍ତୁ ଇଶାନ କିଷାନ ତାହା ବି ମଧ୍ୟ କରୁନାହାନ୍ତି। ଯାହା ସୂଚନା ମିଳିଛି, ଏବେ ଇଶାନ କିଷାନ ଆଇପିଏଲ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ଇଶାନ ଦୁଇ ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଓ କୃଣାଲ ପାଣ୍ଡ୍ୟାଙ୍କ ସହ ଭଦୋଦରାରେ ଅଭ୍ୟାସ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ। ଇଶାନ କିଷାନଙ୍କୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ 15.25 କୋଟି ଟଙ୍କାରେ କିଣିଛି। ଯାହା ଲାଗୁଛି, ବର୍ତ୍ତମାନ ସମୟରେ ତାଙ୍କ ଫୋକସ୍ କେବଳ ଆଇପିଏଲ୍ ଉପରେ। କ'ଣ ଆଇପିଏଲ୍ ଖେଳିବା ପାଇଁ ଚାହାନ୍ତି ଇଶାନ? ଏତେ ବଡ଼ ଷ୍ଟାର ଖେଳାଳି କ'ଣ ଆଇପିଏଲ୍ରେ ହିଁ ସନ୍ତୁଷ୍ଟ ରହିବାକୁ ଚାହୁଁଛନ୍ତି? ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ଚାହୁଁନାହାନ୍ତି? କ'ଣ ପ୍ରକୃତରେ ହେଲା? ସେ ଅବହେଳାର ଶିକାର ହେଲେ କି? ଆଗକୁ ଟି-20 ବିଶ୍ୱକପ୍। ଆଇପିଏଲ୍ର ପ୍ରଦର୍ଶନକୁ ନେଇ ବିଶ୍ୱକପ୍ ଦଳ ଚୟନ ପାଇଁ ସୁଯୋଗ ରହିବ। କିନ୍ତୁ ଇଶାନ ଭାରତୀୟ ଦଳ ପାଇଁ ରହିବେ କି ନାହିଁ ଦର୍ଶାଉନାହାନ୍ତି। ତେଣୁ କେଉଁ ଆଧାରରେ ତାଙ୍କୁ ପରବର୍ତ୍ତୀ ଟି-20 ବିଶ୍ୱକପ୍ରେ ସ୍ଥାନ ଦିଆଯିବ? ଜଣେ 25 ବର୍ଷୀୟ ଓପନର ନିଜର କ୍ୟାରିୟରକୁ ଏପରି କାହିଁକି କରୁଛନ୍ତି, ତାକୁ ନେଇ ପ୍ରଶ୍ନ। ବିସିସିଆଇ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ତାକୁ ନେଇ ଚର୍ଚ୍ଚା ଆସୁଛି। ଆହୁରି ମଧ୍ୟ ଇଶାନ ବିସିସିଆଇର ଚୁକ୍ତି ସିରେ ଅଛନ୍ତି। ବାର୍ଷିକ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଉଣା ପାଉଛନ୍ତି। ସେ କଣ୍ଟ୍ରାକ୍ଟ ମଧ୍ୟ ହଟାଇ ଦେଇପାରେ ବିସିସିଆଇ। ଏସବୁ ଭିତରେ ଅନେକ ଚର୍ଚ୍ଚା ଲାଗି ରହିଛି ଯେ ଇଶାନ କିଷାନ କେବେ ଦଳକୁ ଫେରିବେ।